ସାବିତ୍ରୀରେ ସ୍ତ୍ରୀ ପଳାଇ ଯାଇଥିଲା ଆଉ ଶୀତଳ ଷଷ୍ଠୀ ପରେ ଫେରିଲା। ମଙ୍ଗଳବାର ଏମିତି କିଛି ଘଟଣା ଘଟିଛି ଭଦ୍ରକ ଧୂସୁରୀ ଅଞ୍ଚଳରେ। ଅଲଗା ହେବାର ଛଅ ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଭେଟ ଆଉ ପୁରା ଇମୋସନାଲ ଦୃଶ୍ୟ। ଉଭୟ ପରସ୍ପରକୁ ଧରି କାନ୍ଦି ପକାଇଥିଲେ। ଘରକୁ ଫେରିବା ପରେ ପ୍ରଥମ ଦିନ କେମିତି କଟିଲା ବୋଲି ପ୍ରଶ୍ନର ଉତ୍ତରରେ ସ୍ତ୍ରୀ ଜଣକ କହିଛନ୍ତି, ଆମେ ସମସ୍ତେ ବେଶ୍ ଖୁସି ଅଛୁ। ଅନେକ ଦିନ ପରେ ଭେଟୁଥିବାରୁ ଶୋଇବା ପରିବର୍ତ୍ତେ ଆମେ ସାରା ରାତି କଥା ହୋଇଥିଲୁ ବୋଲି କହିଛନ୍ତି ହରପ୍ରିୟା। ଦୀର୍ଘ ଛଅ ମାସ ଧରି ଘରେ ରହିବା ପରେ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲେ। ପରିବାର ଲୋକଙ୍କ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟର ଯୁକ୍ତ 3 କଳାରେ ହରପ୍ରିୟାଙ୍କର ଆଡମିସନ କରାଇଥିଲେ ରାହୁଲ। ସାବିତ୍ରୀ ବ୍ରତ ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ହରପ୍ରିୟା ନିଜ ସ୍ୱାମୀଙ୍କ ସ୍କୁଟିରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ହଲ୍ରୁ ହରପ୍ରିୟା ଏକ ଧଳା ରଙ୍ଗର କାର୍ରେ ବସି କଲେଜ ଗେଟ୍ ସାମ୍ନାରୁ ପଳାଇଥିଲେ। ପରିବାର ଲୋକେ ଏ ନେଇ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ନିଜ ବୋହୂର ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି କାନ୍ଦୁଥିଲା।